ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ ଏସ୍ ଡିଜାଇନ୍କୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। କପଡ଼ାକୁ ଆମେ ଡବଲ୍ ଫୋଲ୍ଡ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ଡବଲ୍ ଫୋଲ୍ଡ କରିନେଇଛି। ତାପରେ ଆମ ବ୍ଲାଉଜ୍ର ଲେନ୍ଥ ଅଛି 13 ଇଞ୍ଚ, ତ ଆଇରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ ଆମର ଆସିଲା 14 ଇଞ୍ଚ। 14 ଇଞ୍ଚରେ ଗୋଟେ ମାର୍କ କରିବା। ସୋଲ୍ଡର ଆମର 5 ଇଞ୍ଚ ରହିବ ଆଉ ଆର୍ମହୋଲ୍ ବି 5 ଇଞ୍ଚ ନେବା। ବ୍ୟାକ୍ ଡିପ୍ ଅଛି ଆମର ଏଥିରେ, ବ୍ଲାଉଜ୍ର ଯେଉଁ ପଛ କାନି ଯେଉଁ ଗଳା ରହିଛି ସେଇଟା ଡିପ୍ ଅଛି, ସେଥିପାଇଁ ଆମେ 5 ଇଞ୍ଚ ହିଁ ନେବା। ଆଉ ଚେଷ୍ଟ ନାପ ହେଲା ଆମର 32। 32କୁ ଆମେ 4ରେ ଡିଭାଇଡ଼ କଲେ ଆସିବ ଆମର 8 ଇଞ୍ଚ। ତ 8 ଇଞ୍ଚରେ ଗୋଟେ ମାର୍କ କରିବା, ପୁଣି 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। ସେମିତି ଅଣ୍ଟାର ଇଞ୍ଚ, ଅଣ୍ଟା ଅଛି ଆମର 26। 26କୁ 4ରେ ଡିଭାଇଡ଼ କଲେ ଆମର ଆସିବ 6.5 ଇଞ୍ଚ। 1 ଇଞ୍ଚ ଆମେ ନେବା ବ୍ୟାକ୍ ସାଇଡ଼୍ର ପ୍ଲିଟ୍ ପାଇଁ, ଆଉ 2 ଇଞ୍ଚ ଏକ୍ସଟ୍ରା ଆମେ ଯେମିତି ଉପରେ ନେଇଥିଲେ ସେମିତି ନେବା, ଆଉ ଦୁଇଟି ଗାର ଉପର ଆଉ ତଳର ଗାରଟାକୁ ମିଶାଇ ଦେବା। ତାପରେ ଆମେ ଆର୍ମହୋଲ୍ର ଗୋଲାଇ ଦେବା। ଆର୍ମହୋଲ୍ର ଗୋଲାଇ ମୁଁ 1.5 ଇଞ୍ଚରେ ଦେଉଛି। 1.5 ଇଞ୍ଚରେ ଗୋଟେ ଗୋଲାଇ ଦେଇଦେବା। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍ର ଗୋଲାଇ। ବ୍ୟାକ୍ ସାଇଡ଼୍ର କପଡ଼ାଟିକୁ ଆମେ ଏମିତି କପଡ଼ା ଉପରେ ପୁଣି ରଖିନେବା। ଦେଖନ୍ତୁ, ହୁକ୍ ସାଇଡ଼୍ ପଟରୁ ଆମେ ଦେଖନ୍ତୁ ହାଫ୍ ଇଞ୍ଚ ମୁଁ ଛାଡ଼ିଛି, କାହିଁକିନା ଏଇଟା ପ୍ରିନ୍ସେସ୍ କଟ୍ରେ ଫ୍ରଣ୍ଟ ସାଇଡ଼୍ ହୁକ୍ ହେବ, ସେଥିପାଇଁ ମୁଁ ସେପଟେ ହାଫ୍ ଇଞ୍ଚ ଛାଡ଼ିଛି। ଆଉ ତଳ ପଟରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିବା। ଆଉ ଯେମିତି ଅଛି ଆମର, ଆଉ ବାକି ଯାହା ରହିଲା ଆମେ ଏଜ୍ it is mark କରିନେବା ଯେମିତି ଅଛି ସେମିତି। ତାପରେ କପଡ଼ାଟିକୁ ଆମେ କାଢ଼ି ନେବା। ଆମେ ଏବେ ନେକ୍କୁ ଡ୍ର କରିବା। ତ ନେକ୍ ଅଛି ଆମର କେତେ? ନେକ୍ ୱିଡ୍ଥ ମୁଁ ନେଉଛି ଏଇଠି 2 ଇଞ୍ଚ। 2 ଇଞ୍ଚ ନେଲେ ଆମର କାନ୍ଧ ଖସିବନି। ଆଉ ଲମ୍ବା ନେବା, ଆମର ଅଛି ଲମ୍ବା 6.6 ଇଞ୍ଚ ଅଛି, ତ ଆମେ ଆରେ କ'ଣ କରିବା? ହାଫ୍ ଇଞ୍ଚ ପ୍ଲସ୍ କରିବା। ଦେଖନ୍ତୁ, ମୋର ଏଠି ଭୁଲ ହେଇଗଲା। ତ 6 ଇଞ୍ଚ ଅଛି, ତ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକି 6.5 ନେବା। ଆପଣଙ୍କର ଯଦି ଆପଣଙ୍କର ମାପ ଯାହା ବି ଅଛି, 5 ଇଞ୍ଚ ଅଛି ତ ଆପଣ 5, ତ ତାହିଁରେ ଆପଣ ହାଫ୍ ଇଞ୍ଚ ପ୍ଲସ୍ କରିକି ନେବେ। 6.5 ଅଛି ତ ଆପଣ 7 ଇଞ୍ଚ ନେବେ। ଦେଖନ୍ତୁ, କାଖ ସାଇଡ଼୍ ପଟରୁ ମୁଁ 1 ଇଞ୍ଚ ବଢ଼େଇଲି ଆଉ ତଳ ପଟରୁ 2 ଇଞ୍ଚ ଏକ୍ସଟ୍ରା ନେଲି। ଉପରୁ ମୁଁ ଟକ୍ସ ନେବି, 10.5 ଇଞ୍ଚରେ ଗୋଟେ ନେବି। ଆଉ ଏପଟରୁ ହୁକ୍ ପଟି ପଟରୁ ନେବା 3 ଇଞ୍ଚ, 3 ଇଞ୍ଚ। ଆଉ ତଳେ ବି ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଦୁଇଟା ମାର୍କକୁ ଆମେ ମିଶାଇ ଦେବା, ସିଧା ଗାର ଟାଣିଦେବା। ତଳ ପଟରୁ ଆମେ ଟିକେ ଉପରକୁ ନେଲା ବେଳକୁ ଟିକେ କ୍ରସ୍ରେ ଏମିତି ଗାରଟି ଆମେ ଟାଣିବା, ଟିକେ କ୍ରସ୍ରେ। ସେ କ୍ରସ୍ ଲାଇନ୍ଠୁ ଆମେ ଆର୍ମହୋଲ୍କୁ ମିଶାଇ ଦେବା। ତ ଏବେ ଆମେ କ'ଣ କରିବା? ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା, ଆଉ ଲମ୍ବା ଆମର ନେବା 2 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। ହେଇଗଲା ଆମର ପ୍ରିନ୍ସେସ୍ କଟ୍ର ସେପ୍। ଏଇଠୁ ଆମେ ହାଫ୍ ଇଞ୍ଚ ଟିକେ, ହାଫ୍ ଇଞ୍ଚ ଆଉ ଗୋଟେ ଗାର ଟାଣିଲି, ଯେଉଁ ମଝିରେ ଯେଉଁ ଗ୍ୟାପ୍ ଅଛି ସେତିକି ଆମର କଟ୍ ହେବ। ତଳରୁ ଆମର 1.5 ଇଞ୍ଚ ଆଉ ଉପରୁ ହାଫ୍ ଇଞ୍ଚ କପଡ଼ା ତା ଭିତର ପଟର ଯେଉଁ ଦେଖାଯାଉଛି ସେତିକି ଆମର କଟ୍ ହେବ। ତାହେଲେ ଏଇଠୁ ଆମେ ସିଲେଇ କରିବା, ଏଇଠୁ ସିଲେଇ କରିବା, ତ ଏଇଟା ଆମର ଉଠିବ, ତ ଆମର ପଫ୍ଟା ଠିକ୍ ଆସିବ। ତଳପଟେ ଆମେ 1 ଇଞ୍ଚ ଉପରକୁ ନେଇକି ଗୋଟେ ମାର୍କ କରିବା। ସେଇଠୁ ଆମେ ଏମିତି 11ଟାକୁ ସେ ଲାଇନ୍ରେ ମିଶାଇ ଦେବା। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ପ୍ରିନ୍ସେସ୍ କଟ୍ର ପାର୍ଟର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଏବେ ଆମେ ତାକୁ କଟ୍ କରିନେବା। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।